ଆପଣ କି ଜାଣନ୍ତି? ସମସ୍ତ ଜଗତଙ୍କ ନାଥ ଭଗବାନ ଜଗନ୍ନାଥ ପ୍ରତିବର୍ଷ ଦିନ ପାଇଁ ଅସୁସ୍ଥ ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନେ କଳସ ଥଣ୍ଡା ପାଣିରେ ମହାସ୍ନାନ କରାଯାଇଥିବାରୁ ଭଗବାନଙ୍କୁ ଜ୍ର ହୋଇଯାଏ ବୋଲି ମାନ୍ୟତା ଅଛି। ଏହାପରେ ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରର କପାଟ ବନ୍ଦ ରହେ ଏବଂ ଭକ୍ତମାନେ ଭଗବାନଙ୍କ ଦର୍ଶନ ପାଇପାରନ୍ତି ନାହିଁ। ଏହି ସମୟକୁ ଅନସରା କାଳ ବୋଲି କୁହାଯାଏ। ଏହି ଦିନଗୁଡ଼ିକରେ ଭଗବାନଙ୍କୁ 56 ଭୋଗ ନୁହେଁ, ବରଂ କଡ଼ୁଆ କାଢ଼ା ଏବଂ ସାଧା ଖାଦ୍ୟ ଅର୍ପଣ କରାଯାଏ। ଭଗବାନଙ୍କୁ କେବଳ ଧଳା ବସ୍ତ୍ର ପିନ୍ଧାଯାଏ ଏବଂ ଆୟୁର୍ବେଦିକ ଜଡ଼ିବୁଟି ଯଥା ଫୁଲୁରି ତେଲ ଦ୍ୱାରା ତାଙ୍କର ଚିକିତ୍ସା କରାଯାଏ। ଦିନ ପରେ ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି, ସେତେବେଳେ ସେ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦିଅନ୍ତି। ଏହାପରେ ଆରମ୍ଭ ହୁଏ ବିଶ୍ୱ ପ୍ରସିଦ୍ଧ ଶ୍ରୀଜଗନ୍ନାଥ ରଥଯାତ୍ରା। ଭଗବାନ ଓ ଭକ୍ତଙ୍କ ଏହି ଅନନ୍ୟ ପରମ୍ପରା ପାଇଁ ଏକ ଲାଇକ ତ ହେବା ଉଚିତ। ଯଦି ଆପଣ ମଧ୍ୟ ଭଗବାନ ଜଗନ୍ନାଥଙ୍କ ଭକ୍ତ, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ "ଜୟ ଜଗନ୍ନାଥ" ଏବଂ ଏମିତି ଭକ୍ତିମୟ କାହାଣୀ ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ।